ପ୍ରଥମ ଜଳବାୟୁ ପରିବର୍ତ୍ତନ ସାହିତ୍ୟ ପ୍ରତିବିମ୍ବ ସମାୟୋଜିତ ଓଡ଼ିଶାର ପ୍ରଥମ ଜଳବାୟୁ ପରିବର୍ତ୍ତନ ସାହିତ୍ୟ ପ୍ରତିବିମ୍ବ ସଭା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଗତି ରାଉତପାଟନା କଟକଠାରେ କୈପଲ୍ୟ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହୋଇଯାଇଛି। ଏହା 50ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି କବି କବିତ୍ରୀମାନେ ବୃକ୍ଷରୋପଣ କରିଥିଲେ। କବିତ୍ରୀ ମନୋରମା ମିଶ୍ର ଜଗନ୍ନାଥ ଅଷ୍ଟକମ ଗାନ କରିଥିଲେ। କବି କବିତ୍ରୀ ଲେଖକ ଲେଖିକାମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଷୟରେ କବିତା ଗଳ୍ପ ରମ୍ୟ ରଚନା ପ୍ରବନ୍ଧ ପଠନ କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରି ଜଳବାୟୁ ପରିବର୍ତ୍ତନ ସାହିତ୍ୟ ବିଷୟରେ ପ୍ରଥମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଠନ ହେବା ଉଚିତ ବୋଲି ପରାମର୍ଶ ଦେଇଥିଲେ ଏବଂ ଜଳବାୟୁ ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ଉଦ୍ଘାଟକ ପ୍ରଫେସର ଡକ୍ଟର କୁମାର ବରଦାସ ପ୍ରାକ୍ତନ କୁଳପତି ବିଶ୍ୱବାସୀଙ୍କ ମାନସିକତା ବଦଳିଲେ ଜଳବାୟୁ ନିୟନ୍ତ୍ରଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ନ୍ୟାୟାଧୀଶ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ସରଳ ଜୀବନଯାପନ ଜୀବଜଗତକୁ ସନ୍ତୁଳିତ କରିବ ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନିଧି କୁମାର ରାଉତରାୟ ଜଳବାୟୁ ପରିବର୍ତ୍ତନ ଅର୍ଥନୀତିର ଦ୍ରୁତ ଅବକ୍ଷୟ କରୁଛି ବୋଲି ଗବେଷଣାତ୍ମକ ଓ ତଥ୍ୟ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥିବୃନ୍ଦ ଭାବେ ଶ୍ରୀଯୁକ୍ତ ନାରାୟଣ ନାୟକ ପ୍ରାକ୍ତନ ଓ ଏଏସ୍ ଶ୍ରୀଯୁକ୍ତ ବିଜୟ ଦାସ ପଣ୍ଡିତ ନୀଳକଣ୍ଠ ରାଉତ ଡକ୍ଟର ଦୀପାୟନ ପଟ୍ଟନାୟକ ପରିବେଶ ବିଲ୍ ଶ୍ରୀମତୀ ପ୍ରିୟମ୍ବଦ ନାୟକ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସର୍ବନାରାୟଣ ମିଶ୍ର OUAD ଯୋଗଦାନ କରି ଜଳବାୟୁ ପରିବର୍ତ୍ତନ ଏବଂ ସାହିତ୍ୟ ପ୍ରତିବିମ୍ବ ବିଷୟରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ। କେଶବଧାମ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଏବଂ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଚିତ୍ରକଳା ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ଏବଂ ଦେଶାତ୍ମବୋଧ ସଙ୍ଗୀତ ଗାନ କରିଥିଲେ। ଓଡ଼ିଶା 10 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଓଡ଼ିଶା ଜ୍ଞାନ ବିଜ୍ଞାନ ସାରସ୍ୱତ ସମ୍ମାନ 2024 ପ୍ରଦାନ କରାଯାଇଥିଲା। 50ରୁ ଉର୍ଦ୍ଧ କବି କବିତ୍ରୀ ଓଡ଼ିଶା ଜ୍ଞାନ ବିଜ୍ଞାନ ସାରସ୍ୱତ ସମ୍ମାନ 2024 ପ୍ରଦାନ କରାଯାଇଥିଲା। 150 ଜଣ ଛାତ୍ରଛାତ୍ରୀ ପ୍ରତିଭାଙ୍କୁ ଓଡ଼ିଶା ଜ୍ଞାନ ବିଜ୍ଞାନ ସାରସ୍ୱତ ପୁରସ୍କାର 2024 ପ୍ରଦାନ କରାଯାଇଥିଲା। ହେମନ୍ତ କୁମାର ଜେନା ସଭା ପରିଚାଳନା କରିଥିଲେ। ଶ୍ରୀମତୀ ବନଲତା ମହାପାତ୍ର ଜଳବାୟୁକୁ ନେଇ ସୁନ୍ଦର ନାଟକରେ ଏକ ଅଭିନୟ କରିଥିଲେ। ବିଜୟ କୁମାର ସାହୁ ଏବଂ ଗୋଲାପ ସାହୁ ଜଗନ୍ନାଥଙ୍କ ଜଣାଣ ଗାନ କରିଥିଲେ। 50ରୁ ଉର୍ଦ୍ଧ କବି ଜଳବାୟୁ ପରିବର୍ତ୍ତନକୁ ନେଇ କବିତା ପାଠ କରିଥିଲେ। ଅତିଥିମାନେ ଲେଖକ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ଶିଶୁ ଗଳ୍ପ ପୁସ୍ତକ ବିନୁଆ ବିଚାରର ଶୁଭ ଲୋକାର୍ପଣ କରିଥିଲେ। କବି ଅରୁଣ ଅଗ୍ରପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରଣୟ କୁମାର ସ୍ୱାଇଁଙ୍କ ରିପୋର୍ଟ ନ୍ୟୁଜ୍ ଲାକ୍ଷ୍ମୀ 7।